ମଝି ଚିଲିକାରେ ଅଟକିଲା ଫେରି ଭସା ପୋଲଟି ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାତ୍ରା କରୁଥିବା ବେଳେ ଅଧାରେ ଅଟକି ଯାଇଛି। ଜହ୍ନିକୁଦା ସ୍ଥଳଭାଗଠାରୁ କିଛି ବାଟ ଗଲାପରେ ଚ୍ୟାନେଲ୍ଠାରୁ ବିଚ୍ୟୁତ ହୋଇ ଚିଲିକା ମଝିରେ ଲାଗି ରହିଛି। ଭସା ପୋଲରେ 10ଟି ବାଇକ୍, 50ରୁ ଅଧିକ ଯାତ୍ରୀଙ୍କ ସମେତ 2ଟି ବସ୍ ରହିଥିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି କାଳୁଚରଣ ରହିଛନ୍ତି। କାଳୁଚରଣ, ଏଇ ଯେଉଁ ମଝି ଚିଲିକାରେ ଯେଉଁ ଫେରି ଅଟକିଛି, କ'ଣ ଘଟଣା ଘଟିଛି? କାରଣ ଦେଖନ୍ତୁ 50ରୁ ଅଧିକ ଯାତ୍ରୀ ରହିଛନ୍ତି, ବସ୍ ବି ରହିଛି, ଗାଡ଼ି ବି ବାଇକ୍ ମଧ୍ୟ ରହିଛି। କ'ଣ ଘଟଣା କ'ଣ ଘଟିଛି ଏବଂ ଯେଉଁ ଅଟକିଥିଲା ବର୍ତ୍ତମାନ ସେମାନଙ୍କୁ କେମିତି ଉଦ୍ଧାର କେମିତି କରାଯିବ, ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି? ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏତେ ଦୁର୍ଭାଗ୍ୟଜନକ ଚିତ୍ର, କିନ୍ତୁ ଏହା ହେଉଛି ପ୍ରତିଦିନର ସମସ୍ୟା। ଆପଣ ଦେଖୁଥିବେ ଯେଉଁ ଚିତ୍ରଟି, ପ୍ରତିଦିନ ସେ ଫେରି ମାଧ୍ୟମରେ ଭୋଟା ପୋଲ ମାଧ୍ୟମରେ ଜହ୍ନିକୁଦାରୁ ସାତପଡ଼ା ବା ସାତପଡ଼ାରୁ ଜହ୍ନିକୁଦା ପ୍ରତିଦିନ ଶହ ଶହ ଯାତ୍ରୀମାନେ ବାଇକ୍ ମାଧ୍ୟମରେ, ବସ୍ ମାଧ୍ୟମରେ, କାର୍ ମାଧ୍ୟମରେ ସେମିତି ଯାତାୟାତ କରିଥାନ୍ତି। ସେମାନେ ଏକ ମାଧ୍ୟମ ଯାତାୟାତ କରିବାର ଏକମାତ୍ର ମାଧ୍ୟମ ହେଉଛି ସେତେବେଳେ, କିନ୍ତୁ ଦୀର୍ଘ ବର୍ଷ ଧରିକି ଯେଉଁ ସେତୁ ପାଇଁ ବିବାଦ ଲାଗିଯାଇଛି, ଯାହାଫଳରେ କି ସେତୁ ହେଇପାରୁନି, ଫେରି ମାଧ୍ୟମରେ ଯାତ୍ରୀମାନେ ଯିବା ଆସିବା କରି ହେଉଛନ୍ତି। 5 କିଲୋମିଟର ଚିଲିକା ପାର ହେଉଛନ୍ତି। ଏବେ ଯେହେତୁ ଚିଲିକାରୁ ପାଣି ହ୍ରାସ ପାଉଛି, ଯେଉଁ ଚ୍ୟାନେଲ ମାଧ୍ୟମରେ ଫେରିକି ଯିବା କଥା ଜହ୍ନିକୁଦା ସାତପଡ଼ା, ସେଇ ଫେରି ମାଧ୍ୟମ ଚ୍ୟାନେଲ ମାଧ୍ୟମରେ ଗଲାବେଳେ ଅନ୍ୟତ୍ର ହୋଇଯାଇଛି, ଚ୍ୟାନେଲ ବାହାରକୁ ପଳେଇ ଆସିଲା ଫେରିଛି, ଯାହାଫଳରେ କି ଫେରିଛି ଚିଲିକାରେ ଯେଉଁ ମାଟି ଫେରି ଦୀର୍ଘ ଘଣ୍ଟା ଧରିକି ପ୍ରସଫଳ ରହିଲା। ପରବର୍ତ୍ତୀ ସମୟରେ ପୁରୀକି ପହଞ୍ଚିଲେ ଜେସିବି ଆସି ପହଞ୍ଚିଲା, ଫେରିବା ପରେ ତ ଏବେ ଉଦ୍ଧାର କାର୍ଯ୍ୟ କେମିତି କରାଯିବ? ଦେଖନ୍ତୁ ଯୋଉ ଜାଗାରେ ଯୋଉ ଫେରିଟି ଅଟକି ରହିଛି, ଆମେ ଯାହା ଭିଜୁଆଲ ଦେଖିବାକୁ ମାନେ ପାଉଛେ, ତ ବହୁତ ଦୂରରେ ରହିଛି, ତ ସେଠି ଲୋକଙ୍କୁ ମାନେ କେମିତି ଉଦ୍ଧାର କରାଗଲା? ଏବେ ମାନେ ସେଟା ମାନେ ପୁଣି ଥରେ ଚାଲିଲା ନା ନାହିଁ, କ'ଣ ସ୍ଥିତି ବର୍ତ୍ତମାନ କ'ଣ ତାର ଦେଖୁଛନ୍ତି ଆପଣ? ଯେଉଁ 5 କିଲୋମିଟର ଯାତାୟାତ କରୁଛି, ସେ ପାଖରେ କୁହାଯାଇଛି ଚିଲିକାକୁ ଗଭୀର ଭାବରେ କୁହାଯାଇଛି, ଚ୍ୟାନେଲ ସିଷ୍ଟମ କରାଯାଇଛି, ସେଇ ରାସ୍ତା ଦେଇକି ଯେଉଁ ରାସ୍ତାରେ ଚଳିକି ଯିବା କଥା ସେଇ ରାସ୍ତାରେ ଚ୍ୟାନେଲ କରାଯାଇଛି, ବା ସେଇ ଜାଗାରେ ଅଧିକ ଗଭୀର ଭାବରେ ମାଟି ଖୋଳାଯାଇଛି। କିନ୍ତୁ ଯେତେବେଳେ ଭାରସେଲଟି ବା ଫେରିଛି, ଯେଉଁ ଜାଗା ଯାଉଥିବା ସେ ଅନ୍ୟତ୍ର ଏକ ସାଇଟକୁ, ଯେଉଁ ଜାଗାରେ କି ମାଟି ଉପରେ ରହିଛି, ପାଣି କମ୍ ରହିଛି, ସେ ଜାଗାକୁ ଫେରିକି ଚାଲି ଯାଇଥିଲା, ଲାଇନ ଟ୍ରାକ ବାହାରକୁ ଯାଇଥିଲା, ସେଥିପାଇଁ ମାଟିରେ ହିଁ ଫେରିକି ଲାଗି ଯାଇଥିଲା। ପରବର୍ତ୍ତୀ ସମୟରେ ଏକ ଆଉ ଗୋଟିଏ ଭାଷଣ ମାଧ୍ୟମରେ ଜେସିବି ପହଞ୍ଚିଥିଲା ସେ ନିକଟରେ, ଏବଂ ସେ ଜାଗାରୁ ଫେରିକି ଫେରିଥିଲା, ଏବଂ ସେ ତା ଭିତରକୁ ପୁଣି ଆସିବା ପରେ ପୁଣି ତା ଗନ୍ତବ୍ୟ ସ୍ଥଳକୁ ଫେରିକି ପହଞ୍ଚିପାରୁଛି, ବର୍ତ୍ତମାନ ସାତପଡ଼ା ଫେରି ପହଞ୍ଚିପାରୁଛି। ଧନ୍ୟବାଦ କାଳୁଚରଣ, ରେଟଲେମ୍ ପ୍ରତିନିଧି କାଳୁଚରଣ। ତେବେ ଯାହା ସୂଚନା ରହିଛି କି ଯେଉଁ ଫେରିଟି ଅଟକି ରହିଥିଲା, ବର୍ତ୍ତମାନ କିଛି ସମୟ ପରେ ପାଖାପାଖି ଗୋଟେ ଘଣ୍ଟା ପରେ ବର୍ତ୍ତମାନ ତାହା ଚାଲିଛି ଏବଂ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରି ସାରିଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।